ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି କି? ଯଦି ହଁ, ଆପଣ କନଫ୍ୟୁଜ୍ କି କେତେବେଳେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ, କେତେ ଦିନ ୱେଟ୍ କରିବେ, କେତେ ଦିନ ପରେ କନସଲ୍ଟ କରିବା ଦରକାର, ଚାଲନ୍ତୁ ଜାଣିବା। ମୁଁ ଡକ୍ଟର ନିହାର ରଞ୍ଜନ ଭୋଇ, କ୍ରେସେଣ୍ଟା ଫର୍ଟିଲିଟିର ଚିଫ୍ IVF କନସଲ୍ଟାଣ୍ଟ। ଯଦି ଆପଣଙ୍କର ବୟସ 35ରୁ ତଳେ ଅଛି, ଆପଣ ବର୍ଷେ ଟ୍ରାଏ କଲେଣି ଫିର୍ ବି ପିଲା ରହୁନି, ତାହେଲେ ଆପଣ ନିହାତି ଦେଖା କରନ୍ତୁ ଫର୍ଟିଲିଟି କନସଲ୍ଟାଣ୍ଟକୁ। କିନ୍ତୁ ଯଦି ଆପଣଙ୍କର ବୟସ 35ରୁ ଉପରେ ଅଛି, ଆପଣ 6 ମାସ ଟ୍ରାଏ କଲା ପରେ ବି ରହୁନି, ତାହେଲେ ଆପଣ ଫର୍ଟିଲିଟି କନସଲ୍ଟାଣ୍ଟକୁ ଦେଖା କରିବା ନିହାତି ଦରକାର। କାହିଁକି ଏଜ୍ ହିସାବରେ ଫର୍ଟିଲିଟି ପୋଟେନ୍ସିଆଲ ବି କମ୍ ହେଇ ଚାଲେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କର କିଛି ଡିଜିଜ୍ କଣ୍ଡିସନ୍ ଅଲରେଡ଼ି ଡାୟଗ୍ନୋଜ୍ ଅଛି, ଯେମିତିକି ଓଭାରିଆନ୍ ସିଷ୍ଟ ଅଛି, ଏଣ୍ଡୋମେଟ୍ରିଓସିସ୍ ଅଛି, PCOD ଅଛି, ସ୍ପର୍ମ କାଉଣ୍ଟ କମ୍ ଅଛି, ତାହେଲେ ଇରେସ୍ପେକ୍ଟିଭ୍ ଅଫ୍ ଏଜ୍, କିଛି ବି ଏଜ୍ ଛାଡ଼ି ଦିଅନ୍ତୁ, ଆପଣଙ୍କ ବାହାଘର ଯେତେ ଜଲ୍ଦି ଆପଣଙ୍କର ଏଇ କଣ୍ଡିସନ୍ ସବୁ ଆପଣ ଜାଣୁଛନ୍ତି ବା ଡାୟଗ୍ନୋସିସ୍ ହେଉଛି, ଆପଣ ତୁରନ୍ତ ଫର୍ଟିଲିଟି କନସଲ୍ଟାଣ୍ଟକୁ କନସଲ୍ଟ କରନ୍ତୁ ଏବଂ ପରାମର୍ଶ ନିଅନ୍ତୁ। ଥ୍ୟାଙ୍କ ୟୁ।